ଧନ କ'ଣ ଖାଉଛ? ଭାତ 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 ସାଙ୍ଗରେ ଆଉ କ'ଣ ଅଛି? ସେଇଟା କ'ଣ? ଡାଲି ଡାଲି। ଆଉ ଏପଟରେ ତଳେ ଥୋଇ ଦେଇ ଖାଇଦିଅ ଖାଇଦିଅ। ସେଇଟା କ'ଣ? ଏଇଟା ଆଳୁ ସବୁ ଅଛି। ଭଜା। ସେଇଟା ହେଉଛି ସେଇଟା କ'ଣ? ଟମାଟର ଲଙ୍କା ଲଙ୍କା। ହଉ ତୁମେ ଆମର ଜଲ୍ଦି ଜଲ୍ଦି ଖାଇଦେଲ। ସବୁ ବେବିଙ୍କୁ କହିଦିଅ ଏମିତି ହାତରେ ଖାଇବ ମୁଁ ଯେମିତି ଖାଉଛି। ହାତେ ଯେମିତି ବେବି ଖାଉଛନ୍ତି ଏମିତି ମୁଁ ଯେମିତି ହାତେ ଖାଉଛି ସେମିତି ବେବି ସେମିତି ହାତେ ଖାଇବ। ସେମିତି ହାତରେ ଖାଇଲେ ଭଲ ହେବ। ସମସ୍ତେ ଭଲ ପିଲା କହିବେ। ଆଚ୍ଛା ଦେଖ ଆମ ବେବି କେତେ ସୁନା ପିଲା ହେଇଯାଇଛି। ଆଉ ସିଏ କେମିତି ହାତରେ ଖାଉଛି। ଆଉ ବେବି ଟିକେ ଇଆଡ଼କୁ କ'ଣ ନେଲ ବେବି ଦେଖ ବେବି ଯେଉଁ ସ୍କୁଲ ଯାଉଛି ସବୁ ଶିଖିଗଲାଣି। ସିଏ ପୁଣି କାଲି ସ୍କୁଲ ଯିବ। ହଁ ସ୍କୁଲ ଯିବ ପା। କାଲି ଗଲେ ପୁଣି ଆହୁରି ଖାଇବା ଶିଖେଇ ଦେବେ ଚକୋଲେଟ୍ ଖାଇବା। ଆଉ ତୁମେ ସ୍କୁଲ ଯିବନି? ଆଉ ହଁ ବା ମିସ୍ କହିଛନ୍ତି କାଲି ତୁମକୁ ନେବୁ ଆମେ। କାହିଁ ହେଇଲୁ ଏଇ ଦେଖ କେମିତି ଭାତ ବୁଣି ମାନେ ବିଞ୍ଚି ଦେଲା କେମିତି ଦେଖନ୍ତୁ। ଦୁଷ୍ଟ ହେଲା ଏ ପୁଣି ରୁଷି। ନାଇଁ ନାଇଁ ବେବି ଯିବନି ଆମର ସ୍କୁଲ ଯିବନି ହେଲା। ଟିକେ ମୁହଁ ଦେଖେଇ ଦେଲା ନା ବେବି ଆମର ଯିବନି ହେଲା। ଆଉ ତାକୁ କେହି କହିବନି ସ୍କୁଲ ଯିବା କଥା। ସେ ତାର ମୂର୍ଖ ହେବ କହୁଛି ପାଠ ପଢ଼ିବନି ମୂର୍ଖ ହେବ। ମୋତେ ଟିକେ ଅନେଇଲ ନା ତମେ ମୂର୍ଖ ହେବ। କେଉଁଠି ପଢ଼ିବ? ଏଇଠି ପଢ଼ିବ। ଆଉ ମୋତେ ଟିକେ ଅନାଅ ଇଆଡ଼େ ମୁଁ ଡାଲି ମିଠା ଦେଇନି ହେଲା। ଆଉ ତମେ କ'ଣ ପାଠ ନ ପଢ଼ିଲେ କ'ଣ ହେବ? କ'ଣ ହେବ ତମେ? ମୂର୍ଖ ହେବ? ହେଇଲୁ ବେବି କହୁଛନ୍ତି ମୂର୍ଖ ହେବେ। ହଉ ସେ ଯାହା ହଉ ସେ ଆମର ବେବି ଆମର ଭଲ ପିଲା। ସେ ପୁଣି ଏଥର ପାଠ ପଢ଼ିବ ସ୍କୁଲ ଯିବ ହେଲା। ଓ ନାଇଁ ସ୍କୁଲ ଯିବୁନି ହେଲା।